ଫେଲ୍ ମାରିଲା ବିଜେପିର ଚକ୍ରାନ୍ତ। ଦେବଗଡ଼ ପୌର ନିର୍ବାହୀ ଅଧିକାରୀଙ୍କୁ ବ୍ୟବହାର କରି ବିଜେଡିକୁ ବଦନାମ କରିବାକୁ ରଚିଥିଲା ଷଡ଼ଯନ୍ତ୍ର। ବ୍ୟକ୍ତିଗତ ଯୁକ୍ତିତର୍କକୁ ଆକ୍ରମଣର ରୂପ ଦେଇ ପୌର ପରିଷଦ ଅଧ୍ୟକ୍ଷା ଶାନ୍ତି ମଞ୍ଜରୀ ଦେଇଙ୍କ ପୁଅ ରାଜକିଶୋର ଦାସ, ଦୁଇ ଜଣ କାଉନ୍ସିଲର ଓ ଜଣେ ଠିକାଦାରଙ୍କ ବିରୋଧରେ ଗତ 21 ତାରିଖରେ ଥାନାରେ ଅଭିଯୋଗ କରିଥିଲେ ପୌର ନିର୍ବାହୀ ଅଧିକାରୀ ତପନ କୁମାର ମହାପାତ୍ର। ଏହାକୁ ରାଜନୈତିକ ରଙ୍ଗ ଦେବାକୁ ଯାଇ ଦେବଗଡ଼ ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ନିଜ ସମର୍ଥକ ଓ ଦଳୀୟ କର୍ମୀଙ୍କ ସହ ଜିଲ୍ଲାପାଳ ଓ ଏସ୍ପିଙ୍କ କାର୍ଯ୍ୟାଳୟକୁ ଶୋଭାଯାତ୍ରାରେ ଯାଇ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବିଧାୟକଙ୍କ ନେତୃତ୍ୱରେ ବିଜେପିର ଏଭଳି ରାଜନୀତି ଦେଖି ଅଭିଯୋଗକାରୀ ପୌର ନିର୍ବାହୀ ଅଧିକାରୀ ତପନ ମହାପାତ୍ର ନିଜ ଅଭିଯୋଗ ପତ୍ର ପ୍ରତ୍ୟାହାର ପାଇଁ ଏକ ସତ୍ୟପାଠ ଥାନାରେ ଦାଖଲ କରିଥିଲେ। ସେମାନଙ୍କ ମଧ୍ୟରେ ଘଟଣାର ଆପୋଷ ସମାଧାନ ହୋଇଥିବା ସତ୍ୟପାଠରେ ଉଲ୍ଲେଖ କରିଥିଲେ। ବିଧାୟକ ରାଜନୈତିକ ଅଭିସନ୍ଧି ରଖି ଏଭଳି କରୁଥାଇ ପାରନ୍ତି ବୋଲି ଚର୍ଚ୍ଚା ପ୍ରକାଶ ପାଇଛି। ସେ କରିଥିଲେ, ତାପରେ ଆସିକି ଆମ ଭିତରେ ଆପୋଷ ବୁଝାମଣା ହୋଇଯାଇଛି। ବୁଝାମଣା ପରେ ମୁଁ ଏବେ କେସ୍ଟିକୁ ଆମର ଅର୍ଡ଼ର କରିଦେଉଛି। ନା, ମୁଁ ଜାଣିନି, ସେ ତାକୁ କରିଥିବେ, ମୁଁ ଆଉ ସେ ରାଜନୈତିକ କିଛି ଅଭିସନ୍ଧି ଥିବ କ'ଣ ମୁଁ ଜାଣିନି, କହିପାରିବିନି। ସେଟା ତାଙ୍କ ରାଜନୈତିକ କ'ଣ ଥିବ ମୁଁ କହିପାରିବିନି। ସେ ଯେଉଁ ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି ତପନ ମହାପାତ୍ର, ତାଙ୍କ ସେମାନେ ସେ ନିଜେ ଆସି ଫିଜିକାଲି ଏଠି ଥାନାରେ ଗୋଟେ ଅଭିଯୋଗ ଦେଇଥିଲେ ଯେ 21/6/2023 ଯେତେବେଳେ ସେ ଅଫିସର କାମ କରୁଥିଲା ବେଳେ ସେ ବିଜୁ ପାସୁ ନେଇକି ନିକ ଦାସ ଆଉ ତାଙ୍କର ସହଯୋଗୀ ତାଙ୍କ ଭିତରେ କଥା କଟାକଟି ହୋଇଥିଲା, ଯାହାଫଳରେ ଗୋଟେ ଡିସପ୍ଲିନ୍ ସିଚୁଏସନ୍ ଏଠି କ୍ରିଏଟ୍ ହୋଇଥିଲା। ସେ ବାବଦରେ ସେ ଗୋଟେ ଅଭିଯୋଗ କରିଥିଲେ ଆଉ ସେଇ ଅଭିଯୋଗ ଆଧାରରେ ଆମେ 469 2023 ଭଳି ଗୋଟେ ଏଫ୍ଆଇଆର୍ କରିଥିଲୁ। ଆଉ ସେ ଏଫ୍ଆଇଆର୍ ଆମର ତଦନ୍ତ ଜାରି ରହିଥିଲା। ସେ ଯିଏ ନିଜେ ଅଭିଯୋଗ କାଟିଲେ ତପନ ମହାପାତ୍ର, ଯିଏ ଏବେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସିଏ ଆସି ଗୋଟେ ଆଫିଡେଭିଟ୍ ଦେଲେ ଯେ ସିଏ ଆଉ ଦ୍ୱିତୀୟ ପକ୍ଷଙ୍କ ଭିତରେ ତାଙ୍କ ଭିତରେ ଆମେ କିଛି ସେଟେଲମେଣ୍ଟ ଗୋଟେ ହୋଇଯାଏ, ସିଏ ଫର୍ଦର ସେ କେସ୍ରେ ପ୍ରୋସେସ୍ କରିବାକୁ ଚାହୁଁନାହାନ୍ତି। ସେ ବାବଦରେ ଆଫିଡେଭିଟ୍ ଦେଲେ ଆମେ ଆଫିଡେଭିଟ୍ ତାଙ୍କ ପାଖକୁ ଜବତ କରୁଛୁ।